ସୁପ୍ରଭାତ ପିଲାମାନେ। ଆଜି ଆମେ ପଢ଼ିବା ତୃତୀୟ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟ ବହିର ପାଠ ହେଲା ସାନ ସିନା ଦାନତା ମହାନ। ପାଠଟିକୁ ଦେଖ ପିଲାମାନେ, ପଢ଼ିବା। ଆଜକୁ ପ୍ରାୟ 800 ବର୍ଷ ତଳର କଥା। ଲାଙ୍ଗୁଳା ନରସିଂହ ଦେବ ନାମକ ଜଣେ ରାଜା ଓଡ଼ିଶାରେ ରାଜୁତି କରିଥାନ୍ତି। ସେ ସୂର୍ଯ୍ୟଙ୍କର ପୂଜା ପାଇଁ ସୁନ୍ଦର ମନ୍ଦିରଟିଏ ତୋଳାଇବାକୁ ଇଚ୍ଛା କଲେ। ରାଜାଙ୍କ ଆଦେଶରେ ସାରା ରାଜ୍ୟର ଅନେକ କାରିଗର ଆସି ଠୁଳ ହେଲେ। ସେମାନଙ୍କ ଭିତରୁ 1200 ଭଲ ଭଲ କାରିଗରକୁ ବଛାଗଲା। ସେତେବେଳେ ପଥର ସୁନ୍ଦର କାମ କରି ଓଡ଼ିଶାର କାରିଗରମାନେ ନାଁ କରିଥିଲେ। ସେତେବେଳେ ତ ସିମେଣ୍ଟ ନଥାଏ। ପଥରକୁ ଯୋଡ଼ିବା ପାଇଁ ଏକ ପ୍ରକାର ଚୂନ ବ୍ୟବହାର କରାଯାଉଥିଲା। ସମୁଦ୍ର କୂଳରେ ଚନ୍ଦ୍ରଭାଗା ନଦୀ ମୁହାଣରେ ଏହି ମନ୍ଦିର ତୋଳା ହେଲା। ମନ୍ଦିରଟି ତିଆରି ହେଲା ଗୋଟିଏ ରଥ ଆକାରରେ। ସେଥିରେ ସାତଟି ପଥର ଘୋଡ଼ା ଯୋଖା ହେଲା। ମନ୍ଦିରର ସିଂହାସନରେ ରହିଲା ସୂର୍ଯ୍ୟଙ୍କର ପ୍ରତିମା। ପୂର୍ବ ଦିଗରେ ସୂର୍ଯ୍ୟ ଉଇଲା ମାତ୍ରେ ପ୍ରଥମ କିରଣ ସୂର୍ଯ୍ୟମୂର୍ତ୍ତିର ପାଦ ତଳେ ପଡୁଥିଲା। ଏହି ମନ୍ଦିର ନିର୍ମାଣରେ ଓଡ଼ିଶାର 12 ବର୍ଷର ରାଜତ୍ୱ ଖର୍ଚ୍ଚ ହୋଇଥିଲା। ଆସ୍ତେ ଆସ୍ତେ ମନ୍ଦିର, ନାଟ ମନ୍ଦିର, ମୁଖଶାଳା ଆଦି ତିଆରି ସରିଥାଏ। ଗଛଲତା, ଫୁଲ ଫଳ, ହାତୀ ଘୋଡ଼ା ଆଦି ଜୀବଜନ୍ତୁ, ଦେବଦେବୀ, ମନୁଷ୍ୟ ପ୍ରଭୃତି ମୂର୍ତ୍ତିରେ ମନ୍ଦିର ଝଲମଲ କରୁଥାଏ। ତଥାପି ମନ୍ଦିରଟି ସମ୍ପୂର୍ଣ୍ଣ ହୋଇ ପାରୁନଥାଏ। କାରିଗରମାନେ ଯେତେଥର ମନ୍ଦିର ଉପରେ ଦଧିନଉତି ବସାଉଥାନ୍ତି, ତା ଖସି ପଡୁଥାଏ। ମୁଖ୍ୟ କାରିଗର ଥାନ୍ତି ବିଶୁ ମହାରଣା। ସେ ତାଙ୍କ ସବୁ ବିଦ୍ୟା ବୁଦ୍ଧି ଖଟାଇ ମଧ୍ୟ ମନ୍ଦିରର ଦଧିନଉତିକୁ ବସାଇ ପାରୁନଥାନ୍ତି। ଦଧିନଉତିକୁ ବସାଇ ସାରିବା ପରେ ହିଁ ମନ୍ଦିର କାମ ଶେଷ ହେବ। ପିଲାମାନେ, ଅନୁଚ୍ଛେଦଟି ପଢ଼ି ସାରିଲା। ତୁମକୁ କେତେ ଗୁଡ଼ିଏ ପ୍ରଶ୍ନ କହୁଛି, ତାର ଉତ୍ତର କହିବ। ଦେଖ ପିଲାମାନେ, ସଂକ୍ଷିପ୍ତ ପ୍ରଶ୍ନର ଉତ୍ତର ଲେଖ। ଆଜକୁ ପ୍ରାୟ ଏହା କେତେ ବର୍ଷ ତଳର କଥା? ଆଜକୁ ପ୍ରାୟ ଏହା 800 ବର୍ଷ ତଳର କଥା। କେଉଁ ରାଜା ଓଡ଼ିଶାରେ ରାଜୁତି କରିଥିଲେ? ଲାଙ୍ଗୁଳା ନରସିଂହ ଦେବ ଓଡ଼ିଶାରେ ରାଜୁତି କରୁଥିଲେ। ଲାଙ୍ଗୁଳା ନରସିଂହ ଦେବ କେଉଁ ଦେବତାଙ୍କ ପୂଜା ପାଇଁ ମନ୍ଦିର ତୋଳାଇବାକୁ ଇଚ୍ଛା କଲେ? ସୂର୍ଯ୍ୟ ଦେବତାଙ୍କ। ରାଜାଙ୍କ ଆଦେଶରେ କିଏ ଠୁଳ ହେଲେ? ରାଜାଙ୍କ ଆଦେଶରେ ସାରା ରାଜ୍ୟର କାରିଗର ଠୁଳ ହେଲେ। କେତେ ଜଣ କାରିଗର ବଛାଗଲା? 1200 କାରିଗର ବଛାଗଲା। ମନ୍ଦିର ତିଆରି ପାଇଁ କ'ଣ ନଥିଲା? ମନ୍ଦିର ତିଆରି କରିବା ପାଇଁ ସେତେବେଳେ ସିମେଣ୍ଟ ନଥିଲା। ପଥର ଯୋଡ଼ିବା ପାଇଁ କ'ଣ ବ୍ୟବହାର କରୁଥିଲେ? ପଥର ଯୋଡ଼ିବା ପାଇଁ ଚୂନ ବ୍ୟବହାର କରାଯାଉଥିଲା। ଏହି ମନ୍ଦିର କେଉଁଠି ତୋଳା ହେଲା? ଏହି ମନ୍ଦିର ସମୁଦ୍ର କୂଳରେ ଚନ୍ଦ୍ରଭାଗା ନଦୀ ମୁହାଣରେ ମନ୍ଦିର ତୋଳା ହେଲା। ମନ୍ଦିର କିପରି ତିଆରି ହେଲା? ମନ୍ଦିର ଗୋଟିଏ ରଥ ଆକାରରେ ତିଆରି ହେଲା। କେତୋଟି ଘୋଡ଼ା ଯୋଖାଗଲା? ସେଥିରେ ସାତୋଟି ପଥର ଘୋଡ଼ା ଯୋଖାଗଲା। ସୂର୍ଯ୍ୟମୂର୍ତ୍ତିର ପାଦ ତଳେ କ'ଣ ପଡୁଥିଲା? ପୂର୍ବ ଦିଗରେ ସୂର୍ଯ୍ୟ ଉଇଁଲା ମାତ୍ରେ ସୂର୍ଯ୍ୟମୂର୍ତ୍ତିର ପାଦ ତଳେ ଛାଇ ପଡୁଥିଲା। ମନ୍ଦିର ନିର୍ମାଣରେ କେତେ ଖର୍ଚ୍ଚ ହୋଇଥିଲା? ଓଡ଼ିଶାର 12 ବର୍ଷର ରାଜସ୍ୱ ଖର୍ଚ୍ଚ ହୋଇଥିଲା। କାହା କାହା ମୂର୍ତ୍ତିରେ ମନ୍ଦିର ଝଲମଲ କରୁଥାଏ? ଗଛଲତା, ଫୁଲ ଫଳ, ହାତୀ ଘୋଡ଼ା, ଜୀବଜନ୍ତୁ, ଦେବାଦେବୀ, ମନୁଷ୍ୟ ପ୍ରଭୃତି ମୂର୍ତ୍ତିରେ ମନ୍ଦିର ଝଲମଲ କରୁଥାଏ। ମୁଖ୍ୟ କାରିଗର କିଏ ଥିଲେ ପିଲାମାନେ? ମୁଖ୍ୟ କାରିଗର ବିଶୁ ମହାରଣା ଥିଲେ। ନମ୍ବର 2 ଦେଖ, ଚଢ଼େଇଟି କାହାକୁ କେଉଁ ବେଲୁନ ଦେବ ତାହା ଲେଖ। ଯେପରି ଦେଖ ନଦୀ ନାଳ, ଠିକ ସେପରି ଫୁଲ ଫଳ, ଜୀବଜନ୍ତୁ, ହାତୀ ଘୋଡ଼ା, ତାପରେ ବିଦ୍ୟା ବୁଦ୍ଧି। ଏଥର ଚାଲ ପିଲାମାନେ, କାର୍ଯ୍ୟପର୍ଦ୍ଦ କରିବା। ଧନ୍ୟବାଦ।